भाज ना कौन कर मोबाइल गोटे गीत गीत रात कौन घटना कह से दिन कौन कर मो झी कौन कर चाबी मो पुर गाड़ी चाबी की लुचे की बैग रखी रखी दे कि मन नहीं तर सला के सुटिंग तर राति पाइला मो पु बिचारा के खोजा खोज राखी बांधी रात मो पु को हैरान कर गाड़ी चाबी लुचे दबु से हैरान हबो भाव विभल मो पु ना कौन कहल तु चिंजु मत किए मुझे तो मूड ऑफ कहीं मानस फोन नहीं बिचारा मधुर मन दुख जय जगन्नाथ फोन नहीं है तो फोन ही जॉब बिचारा फोन देख मानस था फोन नहीं था मन मां पापा को ना भी है मैं मोदो देख मां मां मानस ना ना मां नस मां नस नस मां ने चोरी कर नहीं छु नहीं इतने समय पर कौन दो छु फोन मधु जो बाया
ଲାଗିଛି କଣ ସେ ସବୁବେଳେ ହଇରାଣ କରୁଛି ମୋ ବୋଉ ଆଜି ପୁଣି ଗୋଡାଉନ ସିନ୍ ହବ ନାଇଟ୍ ଏକ୍ସଟେରିୟର ସିନ୍ ଅଛି ନାଇଟ୍ ଏକ୍ସଟେରିୟର ରାତିରେ ଡ୍ୟାନ୍ସ ପ୍ରାକ୍ଟିସ ପାଇଁ ମଧୁ ତୁ ଡ୍ୟାନ୍ସ କଣ କଣ କୋଉ କୋଉ ଗୀତ ପରଫର୍ମ କରୁଛୁ ସେଇଟା ସେଇଟା ସିକ୍ରେଟ ଆପଣ ମାନେ ଦେଖିବେ ଜି ସାତକ ସଂସାର ଆୱାର୍ଡ ଜଲ୍ଦି ଆସୁଛି ଆଉ ଆପଣ ଦେଖିପାରିବେ ଏଇଠି ବସି ପ୍ରମୋଟ କଲାଣି ବେଷ୍ଟ ନାୟିକା ଭାବରେ ସିଲେକ୍ଟ କରିବା ପାଇଁ ଆପଣ ଟାଇପ୍ କରନ୍ତୁ ZS ନାୟିକା ସ୍ପେସ 03 03 ନୁହଁ ଖାଲି 3 ଖାଲି 3 ଓକେ ସେଇ 3 ଦେଖିଲୁ ଏଡେ ବଡ ମୋଟା କାଇଁ ଏଡେ ବଡ ମୋଟା କାଇଁ କରୁଛୁ ହାଣ୍ଡି ହାଣ୍ଡି ଭଳିଆ ମୋଟା କରୁଛୁ ଓଲଟା ମୁଁ ପ୍ରମୋଟ କଲେ ମୋତେ ହିଁ ଖରାପ କହୁଛୁ ବେଟେ କିନ୍ତୁ ମୋ ପାଇଁ ପ୍ରମୋଟ କରିବେ କି ନାହିଁ ତୁଡେ ପ୍ରମୋଟ କର ତା ପାଇଁ ପ୍ରମୋଟ କର ନାହିଁ ନାହିଁ ସେ କରିବା ଦରକାର ନାହିଁ କର ଟିକେ ସେମ୍ ZS ନାୟକ NAYAK ନାୟକ ସ୍ପେସ 02 5757 5752 କୁ ଆପଣ SMS କରନ୍ତୁ ମୋ ପୁଅକୁ ବେଷ୍ଟ ନାୟକ ଭାବେ ସିଲେକ୍ସନ କରନ୍ତୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା ଦୟାକରି ଆପଣ ମାନେ ମୋ ପୁଅ ବୋହୁଙ୍କୁ ବେଷ୍ଟ ନାୟକ ଆଣ୍ଡ ନାୟିକା ଭାବରେ କଣ ଭୋଟ ଦିଅନ୍ତୁ ଏବଂ ତାଙ୍କୁ ଜୟଯୁକ୍ତ କରନ୍ତୁ ଜୟ ଜଗନ୍ନାଥ ଜୟ କଳା ମୁଁ ରଖିଥିଲି ହେଲେ ମୁଁ ଭୁଲି ଯାଇଛି କି ମୁଁ ରଖିଛି ବୋଲି ନେଇକି ରାତିରେ ପଳେଇଛି ସୁଟିଂ ମିଶିକି ଗଲୁ ସକାଳୁ ପାହାନ୍ତିଆ ବେଳକୁ ଗଲୁ ଯେ ହେଲେ ମୋର ଧ୍ୟାନ ନାହିଁ ତାଙ୍କ ଚାବିଟା ପଡ଼ିଥିଲା ଆକ୍ଚୁଲି କି ନେଇଯୋ ବହୁତ ଲୋକ ଥିଲେ ତ ବାହାରୁ ଆସିଥିଲେ କାଲିକେ ନେଇଯିବ ବୋଲି ଭାବିକି ମୁଁ ଚାବିଟା ରଖିଥିଲି କିନ୍ତୁ ଚାବିଟା ମୁଁ ହିଁ ନେଇକି ପଳେଇଲି ସେ ମନ ତୁ କ'ଣ କଲୁ ସେ ରାତି ଆଧରେ କିଛି ନାହିଁ ଜୀବନଟା ସେଉ ଯାଉଛି ହଉ ସେପଟ ଜଣେ ଖାଉ ଏପଟ ଜଣେ ଖାଉ ମଝିରେ ମଞ୍ଜିଟା ଥାଉ ମଝିରେ ମୁଁ ମଞ୍ଜିଟା ହେଇକି ରହିଗଲି ତ ସକାଳ 4:30 ବେଳୁ ଚାବି ପାଉନି ଏପଟ ସେପଟ ସେପଟ ପଟ ସେଟ୍ରେ କେହି ନଥାନ୍ତି ହଁ ଡର ବି ଟିକେ ଲାଗୁଥାଏ ପୁରା ଅନ୍ଧାର ହେଇଯାଇଥାଏ କେହି ନଥାନ୍ତି କେହି କୁଆଡ଼େ ନଥାନ୍ତି ସେଇଠି ଭିତରେ ହଁ ତାପରେ ଗଲି ମନିଟର ପାଖକୁ ମନିଟର ପାଖରେ ଯାଇକି ଚାବି ଖୋଜିଲା ଠକ୍ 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 ସାଉଣ୍ଡ ହଉଥାଏ ମୁଁ ଭାବିଲି କିଏ ଗୋଟେ କ'ଣ ଆସୁଛି କି ମୁଁ କହିଲି ଯିଏ ଯାହା ଆସୁଛି ଆସନ୍ତୁ ଆଗେ ମୁଁ ମୋର ଚାବିଟା ଖୋଜିଲି ଚାବିଟା ଖୋଜିଲି ସେଠି ମିଳିଲାନି ମନଟା ଦୁଃଖ ହେଇଗଲା ଆଉ ତାପରେ ଆଇଲା ବେଳକୁ ପୁଣି ପଛରେ କି ଗୋଟେ ଖଟଖଟ ଖଟଖଟ ହେଲା ମୁଁ କହିଲି ଯିଏ ଯାହା କହୁଛୁ କହୁ ଯିଏ ଅଛି ଥାଉ ସେଇଠି ଜାଗାରେ ଥାଉ ଖୁସିରେ ଥାଉ ଭୂତପୂତ ଯିଏ କିଛି ଖୁସିରେ ଥାଉ ତାପରେ କ'ଣ କଲି ଆସିକି ମେକଅପ୍ ରୁମ୍ରେ ଦେଖିଲି ମେକଅପ୍ ରୁମ୍ରେ ମିଳିଲାନି କଷ୍ଟ୍ୟୁମ୍ ରୁମ୍କୁ ଆସିକି ଖୋଜିଲି ଖୋଜିକି ବାହାରିକି ଆଇଲା ବାପ ଭାଇଙ୍କର ତାଲା ମାରିଦେଇ ପଡ଼ିଲି ଆଉ ଟିକେ ଖୋଜିଥାନ୍ତି ଭଗବାନ ତାପରେ କ'ଣ କଲି ଆମର ପ୍ରଡକ୍ସନ୍ ମ୍ୟାନେଜର୍ ଆକାଶକୁ ଫୋନ୍ କଲି ଭାଇ ଏମିତି ସବୁ ଅସୁବିଧା ହେଇଛି କ'ଣ କରିବା ସେ ଗାଡ଼ିଟେ ଦେଲେ ଗାଡ଼ିଟେ ନେଇକି ଘରକୁ ଗଲି
घर बापा उठेली उठेगी से मत गोटे चाबी दे नहीं आसिक गाड़ी फाइनाल आउर मे पर्यटन रागि नी कि सी मतलब रगेला कथा कहला कहला मुझे लुचे थी कौन कौच भाई भाई घर लगे ଜଣା ପଡ଼ିଯାଇଥାନ୍ତା କୋଉ ଗାଡିଟା ତମର ବୋଲି ଧରିକି ରଖିଲି ବୋଲି ମତେ କହୁଛ ନା ଦେଖିଲେ।